ନମସ୍କାର ଦର୍ଶକ ବନ୍ଧୁ ଓଡ଼ିଶାର ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କୁ ଆମେ ଚ୍ୟାନେଲକୁ ସ୍ୱାଗତ। ଓଡ଼ିଶା କୃଷି ସଂସ୍କୃତି ଅକ୍ଷୟ ତୃତୀୟା ଏକ ପବିତ୍ର ଦିନ। ଏହି ଶୁଭ ଅବସରରେ ରାଜ୍ୟ ସରକାର ଚାଷୀମାନଙ୍କୁ ସ୍ୱୟଂ କିଷାନ ଯୋଜନା ଜରିଆରେ ଏକ ବଡ଼ ଉପହାର ପ୍ରଦାନ କରିଥାନ୍ତି। ଆଜିର ଭିଡ଼ିଓରେ ଆମେ ଜାଣିବା ଏହି ଯୋଜନାରେ କିପରି ଆପଣଙ୍କୁ ଅକ୍ଷୟ ତୃତୀୟା ସମୟରେ ଆର୍ଥିକ ସହାୟତା ମିଳିବ। ଓଡ଼ିଶା ସରକାର ସ୍ୱୟଂ କିଷାନ ମାଧ୍ୟମରେ ପ୍ରତିବର୍ଷ ଦୁଇଟି ମୁଖ୍ୟ ପର୍ବ ଅକ୍ଷୟ ତୃତୀୟା ଓ ନୂଆଖାଇ ଅବସରରେ କ୍ଷୁଦ୍ର ନାମଜାତ ଚାଷୀମାନଙ୍କୁ 2,000 ଟଙ୍କା ଲେଖାଏଁ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ପ୍ରଦାନ କରିଥାନ୍ତି। ଏହି ସହାୟତା ଦ୍ୱାରା ଚାଷୀମାନେ ଅକ୍ଷୟ ତୃତୀୟା ସମୟରେ ବିହନ, ସାର ଓ ଅନ୍ୟାନ୍ୟ କୃଷି ସରଞ୍ଜାମ କିଣିବା ସକ୍ଷମ ହୋଇଥାନ୍ତି। ଏହି ଚାଷୀମାନଙ୍କୁ ଚାଷ କାର୍ଯ୍ୟ କରିବା ସହାୟତା ବହୁତ ସାହାଯ୍ୟ କରେ। ଏହି ସୁବିଧା ପାଇଁ ଆପଣଙ୍କୁ କରିବାକୁ ହେବ ଯେ ଆପଣ ଓଡ଼ିଶାରେ ଜଣେ ଯୋଗ୍ୟ ଚାଷୀ ହୋଇଥିବ, ଆପଣଙ୍କ ନାମ ସିଏମ୍ ପୋର୍ଟାଲ୍ ପଞ୍ଜୀକୃତ ହୋଇଥିବ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ୍ ଥିବା ଅତ୍ୟନ୍ତ ଜରୁରୀ, ଯାହାଦ୍ୱାରା ଟଙ୍କା ସିଧାସଳଖ ଜମା ହେବ। ଯଦି ଆପଣ ଏପର୍ଯ୍ୟନ୍ତ ପଞ୍ଜୀକରଣ କରିନାହାନ୍ତି, ତେବେ ତୁରନ୍ତ ନିକଟସ୍ଥ ସେବା କେନ୍ଦ୍ର କିମ୍ବା କୃଷି କାର୍ଯ୍ୟାଳୟ ସହ ଯୋଗାଯୋଗ କରନ୍ତୁ। ଆପଣଙ୍କ ଟଙ୍କା ଆସିଲା କି ନାହିଁ ତାହା ଚେକ୍ କରିବା ପାଇଁ ପ୍ରଥମେ ସିଏମ୍ କିଷାନ ଓଡ଼ିଶା.com ୱେବସାଇଟ୍‌କୁ ଯାଆନ୍ତୁ। ପେମେଣ୍ଟ ଟ୍ରାନ୍ସଫର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ଆଧାର ନମ୍ବର କିମ୍ବା ଟୋକନ୍ ନମ୍ବର ଦେଇ ଟ୍ରାନ୍ସଫର ଚେକ୍ କରନ୍ତୁ। ଯଦି କୌଣସି ଅସୁବିଧା ହେଲେ ଆପଣ 15533 ହେଲ୍ପଲାଇନ୍‌ରେ କରନ୍ତୁ। ଆଶା କରୁଛି ଏହି ଅକ୍ଷୟ ତୃତୀୟା ଓଡ଼ିଶାର ସମସ୍ତ ଚାଷୀ ପାଇଁ ସମୃଦ୍ଧ ଆଣିଦେଉ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଧନ୍ୟବାଦ। ଏହାକୁ ଅନ୍ୟ ଚାଷୀ ଭାଇମାନଙ୍କ ସହ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।